ମେଷ ରାଶିର ଲୋକ, ଦେଖିନିଅନ୍ତୁ ଏହି ଭିଡ଼ିଓ। ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତ ମେଷ ରାଶି ଲୋକଙ୍କର ସ୍ୱଭାବ ମଧ୍ୟ କିଛି ମଙ୍ଗଳଙ୍କ ଭଳି ଥାଏ। ମଙ୍ଗଳ ହେଉଛନ୍ତି ପ୍ଲାନେଟ୍ ଅଫ୍ ୱାର୍, ଯୁଦ୍ଧର ଗ୍ରହ। ଦେବତାମାନଙ୍କ ସେନାପତି ବୋଲି ମଙ୍ଗଳଙ୍କୁ କୁହାଯାଏ। ତ ମେଷ ରାଶିର ଲୋକ ସାଧାରଣତଃ ଆଗ୍ରେସିଭ୍ ହିଁ ହୋଇଥାନ୍ତି ଏବଂ ସାହସୀ ଏବଂ ଲଢ଼େଇ କରିବାର ପ୍ରବୃତ୍ତି ଏମାନଙ୍କର ରହିଥାଏ। ମେଷ ରାଶିର ଲୋକ ହଡ଼ବଡ଼ିରେ ଟିକେ ଡିସିସନ୍ ନେଇକି ପରେ ହଇରାଣ ହେଇଥାନ୍ତି। ଏମାନେ କାମକୁ ତ ତୀବ୍ରତା ସହିତ ଆରମ୍ଭ କରିଦିଅନ୍ତି, କିନ୍ତୁ ମଝିରେ ମୋଟିଭେସନ୍ ଅଭାବରୁ ସେ କାମରେ ବିଘ୍ନତା ଆସିଯାଏ। ଏଇ ଲୋକମାନଙ୍କ ମାଇଣ୍ଡରେ ବହୁତ ବଡ଼ ବଡ଼ ଆମ୍ବିସନ୍ ଏବଂ ଗୋଲ୍ ରହିଥାଏ। ଏମାନେ କୌଣସି ଚ୍ୟାଲେଞ୍ଜ ନେବାକୁ ଭୟ କରନ୍ତି ନାହିଁ। ଏମାନେ ବହୁତ ଏନର୍ଜେଟିକ୍ ହୋଇଥାନ୍ତି। ଏମାନଙ୍କର ଲିଡରସିପ୍ କ୍ୱାଲିଟି ବହୁତ ଅଧିକ ଥାଏ। ଏମାନେ ଅନ୍ୟମାନଙ୍କ ଉପରେ ଏତେଟା ନିର୍ଭର କରିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଏମାନେ କାହା ଅଣ୍ଡରରେ କାମ କରିବାକୁ ମଧ୍ୟ କୁଣ୍ଠାବୋଧ କରିଥାନ୍ତି। କାହାର ଅର୍ଡ଼ର ଶୁଣିବା ଏତେଟା ଏମାନଙ୍କୁ ପସନ୍ଦ ନୁହଁ। ଏମାନେ ସବୁବେଳେ ସ୍ୱାଧୀନ ରହିବାକୁ ଭଲ ପାଆନ୍ତି। ଏମାନେ ଭିତରୁ ବହୁତ ଅନେଷ୍ଟ, କିନ୍ତୁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରନ୍ତି। ସେଥିପାଇଁ ଏମାନଙ୍କ ଲାଇଫରେ ପ୍ରୋବ୍ଲେମ୍ ଆସିବାର ଦେଖାଯାଏ। ଏମାନେ ନିଜ ଫ୍ୟାମିଲିକୁ ବହୁତ ଭ୍ୟାଲୁ ଦିଅନ୍ତି ଏବଂ ଫ୍ୟାମିଲି ପାଇଁ ବହୁତ କିଛି କରନ୍ତି। ଏମାନଙ୍କର ହୁଏତ ଅଳ୍ପ ସାଙ୍ଗ ଥାଆନ୍ତି, କିନ୍ତୁ ବହୁତ ଷ୍ଟ୍ରଙ୍ଗ ଫ୍ରେଣ୍ଡ ସର୍କଲ୍ ଏମାନଙ୍କର ଥାଏ। ଏମାନଙ୍କର ଷ୍ଟାଇଲରେ ବହୁତ ବଢ଼ିଆ ସେନ୍ସ ଥାଏ। ଏମାନେ ଈଶ୍ୱରଙ୍କ ଠାରୁ ବେଶୀ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ଏମାନେ ନିଡର ହୋଇଥାନ୍ତି, କିନ୍ତୁ ବେଳେବେଳେ ଓଭର କନଫିଡେନ୍ସ ଗୁଣ ପାଇଁ ହଇରାଣରେ ପଡ଼ନ୍ତି। କ୍ୟାରିୟର କଥା ଦେଖିବାକୁ ଗଲେ ଏମାନଙ୍କ ପାଇଁ ଏଣ୍ଟରପ୍ରିନରସିପ୍, ଲିଡରସିପ୍ କ୍ୱାଲିଟିର କିଛି କାମ ହୋଇଗଲା, ଇଞ୍ଜିନିୟରିଂ କ୍ଷେତ୍ର ହୋଇଗଲା, ସ୍ପୋର୍ଟସ୍ ହେଇଗଲା, ଆଥଲେଟିକ୍ସ ହେଇଗଲା, ଫଟୋଗ୍ରାଫି ହେଇଗଲା, ଡିଜାଇନିଂ, ସଫ୍ଟୱେର୍ କୋଡ଼ିଂ, ମିଲିଟାରୀ ଏବଂ ଡିଫେନ୍ସ ସେକ୍ଟର ଏମାନଙ୍କ ପାଇଁ ବହୁତ ବଢ଼ିଆ। ଏମାନଙ୍କୁ ସବୁବେଳେ ନିଜ କ୍ରୋଧ ଉପରେ କଣ୍ଟ୍ରୋଲ ରଖିବାର ଅଛି ଏବଂ ଭଲକିନି କୌଣସି କଥାକୁ ବୁଝି ବିଚାରି ଡିସିସନ୍ ନେବାର ଅଛି। ତ ଆପଣଙ୍କ ରାଶି କ'ଣ, କମେଣ୍ଟ କରିକି ଜଣାନ୍ତୁ। ୟା ଉପରେ ଶୀଘ୍ର ଗୋଟିଏ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।